ଖୋର୍ଦ୍ଧା ଜଟଣୀ ବ୍ଲକ ଅଧୀନ ରଧିପୁରଗଡ଼ ସ୍ଥିତ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିରରେ ମା' ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଭକ୍ତମାନେ। ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଦେଖିବା ପାଇଁ ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଲେ। ରାଧା ପାଦ ଦର୍ଶନ କରି ଭକ୍ତ ଧନ୍ୟ ହୋଇଛି। ଧର୍ମ ମାସ କାର୍ତ୍ତିକ ଅଣନବମୀ ଦିନ ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ। ସୂଚନା ଅନୁସାରେ 1663 ମସିହାରେ ପୁରୀର ଗଜପତି ମହାରାଜ ମୁକୁଦଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1731 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହିତ ମନ୍ଦିର ଉପରେ ଆକ୍ରମଣ କରିଥିଲା। ମୁକୁଦଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କନ୍ତଳବାଇ ଠାରେ ଲୁଚି ରହିଥିଲେ। 1732 ମସିହାରେ ତର୍କୀ ଖାଁଙ୍କ ସେନା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ସେହିଦିନ ଠାରୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଛି। ଭଗ୍ନ ମନ୍ଦିରକୁ ଗ୍ରାମବାସୀଙ୍କ ପ୍ରତିଷ୍ଠାରେ ମନ୍ଦିରକୁ ପୁନଃଉଦ୍ଧାର କରି ନୂତନ ବିଗ୍ରହକୁ ପ୍ରତିଷ୍ଠା କରି ଗଡ଼ରଥିପୁର ଗ୍ରାମବାସୀ ପୂଜା କରୁଛନ୍ତି। ଆଜି ଭକ୍ତମାନେ ରାଧା ପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।